ରାୟଗଡ଼ା ସହରରେ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଯାଞ୍ଚ କରି ଜରିମାନା ଆଦାୟ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆର୍ଟିଓ କର୍ମଚାରୀଙ୍କ ସହ ମିଳିତ ଭାବରେ ସ୍ୱତନ୍ତ୍ର କାର୍ଯ୍ୟକାରୀ ଡ୍ରାଇଭ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯାନଗୁଡ଼ିକ ଓଭରଲୋଡିଂ, ଯାନବାହନରେ ଯାତ୍ରୀ ପରିବହନ, ମଦ୍ୟପ ଡ୍ରାଇଭିଂ ଯାଞ୍ଚ, ଭୁଲ୍ ପାର୍କିଂ, ଦୁଇଚକିଆ ଯାନରେ ତିନି ଜଣ ବ୍ୟକ୍ତି ବସିଥିବା, ବିନା ହେଲମେଟ୍ରେ ଦୁଇଟି ଚକିଆ ଯାନ ଚଳାଇବା, ସିଲ୍ ବେଲ୍ଟ ବିନା ଚାରିଚକିଆ ଗାଡ଼ି ଚଳାଇବା ଇତ୍ୟାଦି ବିଷୟରେ ଅଙ୍କୁଶ ଲଗାଯାଇଛି। ରାୟଗଡ଼ା ସହରର ସକାଳ 9 ଘଣ୍ଟାରୁ ରାତି 9 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖୋଦ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ତହସିଲଦାର ଶ୍ରୀ ତାପସ ରାଉତ, ଆର୍ଟିଓ ଏମ୍ଭିଆଇ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରୁଥିବା ଦେଖାଦେଇଛି। ଗାଡ଼ି ଫିଙ୍ଗିଦେଲେ ବି ନେବେ ନା ହେଲିମେଟ ବାପା ନା ଯା ତାଙ୍କୁ ଗାଡ଼ି ଦିଅ, ସେ ହିଁ ନେବେ ଗାଡ଼ି। ପ୍ରତିଦିନର ପ୍ରକ୍ରିୟା ଏନ୍ଫୋର୍ସମେଣ୍ଟଟା ଆର୍ଟିଓ ଅଫିସ କୁହନ୍ତୁ ବା ପୋଲିସରୁ କୁହନ୍ତୁ, ସବୁଦିନ ଯାଞ୍ଚ ପ୍ରକ୍ରିୟା ଚାଲିଥାଏ। ଯେହେତୁ ଏଇଟା 7 ଦିନ ପାଇଁ ଡିକ୍ଲେୟାର କରାହେଇଛି ଯେ ଜିରୋ ଫାଟାଲିଟି ଯୁକ୍ତ ରହିବ, ଆମେ କିଛି ଅଧିକ ସମୟ ପାଇଁ ଚେକିଂ ଟାଉନ୍ ଭିତରେ ଏବଂ ଜିଲ୍ଲା ସାରା ପୋଲିସ ଆଉ ପରିବହନ ବିଭାଗର ମିଳିତ ଉଦ୍ୟମରେ ଚାଲିଛି। ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଏକ୍ସିଡେଣ୍ଟ ହେଇଗଲେ ଛୋଟିଆ ମୋଟିଆ ହେଇଯିବ, କିନ୍ତୁ କେହି ମରିବାକୁ ହେବନି, ଆମେ ମରିବାକୁ ଦେବୁ ନାହିଁ ବୋଲି ଶପଥ ନେଇଛୁ। ଆଉ ଯେଉଁଥିପାଇଁ କି ଆମେ ଚେଷ୍ଟା ଚଲେଇଛୁ, ଆଶା ଲକ୍ଷ୍ୟରେ ପହଞ୍ଚିବୁ। ସାର୍ ଫାଇନ୍ କେତେ ଇଏ ଫାଇନ୍? ବିଭିନ୍ନ ଅଫେନ୍ସ ପାଇଁ ବିଭିନ୍ନ ପ୍ରକାର ଫାଇନ୍ ଅଛି, ବର୍ତ୍ତମାନ ତାହା ଜଣାପଡ଼ିବନି। ଟୋଟାଲ ଚାଲାଣ ଇସ୍ୟୁ ହେଲା ପରେ କାଲି ସକାଳେ ହିଁ ତାହା ଜଣାପଡ଼ିବ କେତେ ଟଙ୍କାରେ ଆମେ ଫାଇନ୍ ଚାଲାଣ ଅନୁମାନିକ ସେଇଟା ହିସାବ କର। ତା'ପରେ ଅନୁମାନିକ କ'ଣ ଆଦାୟଟା ଅଲଗା ହେବ, ଆମେ ଚାଲାଣ ଇସ୍ୟୁ କରୁଛୁ। ଧରନ୍ତୁ ଜଣେ ଆପଣଙ୍କ ପାଇଁ ଲାଇସେନ୍ସ ଅଛି, ଆମକୁ ଦେଖେଇ ପାରିଲେନି, ଆମେ କରୁଛନ୍ତି ଲାଇସେନ୍ସ ନାହିଁ, ସେ ଆଣିକି ପରେ ଲାଇସେନ୍ସ ପରେ ଦେଖାଗଲେ 5 ଲକ୍ଷ ଟଙ୍କା କମିଛି। ତ ସେଇ ଯେଉଁ ଜିନିଷଟା ପ୍ରକୃତ ଫିଗରଟା କମେଇବ। ସାର୍ ଆଉ ଗୋଟେ କେଉଁ କେଉଁ ବିଷୟକୁ ନେଇକରି ଚେକିଂଟେ ଚାଲିଛି? ସବୁ ପ୍ରକାର ଆପଣଙ୍କର ଲାଇସେନ୍ସ ହେଲା, ଗାଡ଼ିର ଇନ୍ସୁରାନ୍ସ ନଥିବ, ଆଉ SSRP ନମ୍ବର ବି ହେଇନଥିବ, ବା 3 ଜଣ ବସିକି ଯାଉଥିବେ, ହେଲମେଟ୍ ପିନ୍ଧିନଥିବେ, ସିଟ୍ ବେଲ୍ଟ ପିନ୍ଧିଦେବେ, ସବୁ ପ୍ରକାର ଅଫେନ୍ସ ମଦ ପିନ୍ଧିବେ। ମେସେଜ୍ କ'ଣ ରହିବ ସାର୍? ମେସେଜ୍ ହେଉଛି ଆମେ ଲକ୍ଷ୍ୟରେ ପହଞ୍ଚିବାକୁ ସମସ୍ତେ ସହଯୋଗ କରନ୍ତୁ ଆମକୁ। ଆଉ ସ୍ପେଶିଆଲ ମେସେଜ୍ ହେଉଛି ଦାୟିତ୍ୱପୂର୍ଣ୍ଣ ଆଗେ ସଚେତନ ପ୍ୟାରେଣ୍ଟସ୍ ହିସାବରେ ବା ଘରର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ଗାଡ଼ି ନେଉଛନ୍ତି, 18 ବର୍ଷ ନ ହୋଇଥିବା ଲୋକଙ୍କୁ ବିଲକୁଲ ଗାଡ଼ି ଦିଅନ୍ତୁନି, କାହିଁକି ସେମାନଙ୍କୁ ଚିନ୍ତା କରିବାର ଶକ୍ତି ନଥାଏ, ସେମାନେ ନିଜେ ଦୁର୍ଘଟଣାରେ ପଡ଼ିପାରନ୍ତି କିମ୍ବା ଅନ୍ୟକୁ ଦୁର୍ଘଟଣାରେ ହାତ ସେଇଥିପାଇଁ ସବୁଠୁ ବଡ଼ ନଜର ଗାଡ଼ି ମାଇନର କେସ୍ ଡିଟେକ୍ଟ ମାଇନର କେସ୍ ହେଲାଣି 5ଟା ଖଣ୍ଡେ ଲୋକ ଫାଇନ୍ ଦେଇଥିଲେ ବି ଗାଡ଼ି ନେଇଛନ୍ତି 25 ଆଶା, ତା'ପରେ ଆଉ ସେଭଳିଆ କିଛି ଭୁଲ କରିବେନି ବୋଲି ଆଶା। ସାର୍ ଡ୍ରଙ୍କେନ୍ ଡ୍ରାଇଭ୍ କେତେ ଗୁରୁତ୍ୱ ଦେବେ? ଡ୍ରଙ୍କେନ୍ ଡ୍ରାଇଭ୍କୁ ପୁରା ଗୁରୁତ୍ୱ ଆଗରୁ ବି ଦିଆହେଉଛି, ଏବେ ବି ଦିଆହେଉଛି, ପ୍ରତିଦିନ ପ୍ରାୟ 3 ଜଣ 4 ଜଣ ଥାନାରେ ଡିଟେନ୍ କରାହେଉଛି, ଗାଡ଼ି ଡିଟେନ୍ ହେଉଛି, ପରେ ସେମାନେ ଫାଇନ୍ ବାନ୍ଧି କ'ଣ ଗାଡ଼ି ଚଲ। ଥ୍ୟାଙ୍କ ୟୁ ସାର୍। ଲେବର୍ ଠିକ୍ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ ସଂଘର୍ଷ ଟିଭି।